ଓଡ଼ିଶାର କୋହଳ ପାଗ ଜାରି। 11 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା। ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା। ବିଧାନସଭା ଅଧିବେଶନ ପରେ ସମସ୍ତଙ୍କର ହେବ ଆର୍ଟିପିସିଆର୍ ଟେଷ୍ଟ, କହିଲେ ବାଚସ୍ପତି। ଦିଲ୍ଲୀରେ ପହଞ୍ଚିଲା ମୃତ CDS ବିପିନ ରାଉତଙ୍କ ସମେତ 13 ଜଣଙ୍କର ପାର୍ଥିବ ଶରୀର, ଆଜି ହେବ ଶେଷକୃତ୍ୟ। ରାଜ୍ୟରେ ଓମିକ୍ରନକୁ ନେଇ ଉଚ୍ଚସ୍ତରୀୟ ବୈଠକ, ଟେଷ୍ଟିଂ ଓ ଟିକାକରଣକୁ ଅଧିକ ଗୁରୁତ୍ୱ। ନିୟମିତ କୋଭିଡ୍ ଟିକାକରଣ ଓ ଇମ୍ୟୁନାଇଜେସନ୍ ପାଇଁ ଭୁବନେଶ୍ୱରକୁ ମିଳା ଆଇଏସ୍ଓ ସାର୍ଟିଫିକେଟ୍। କମନୱେଲ୍ଥ ଭାର ଉତ୍ତୋଳନ ଚମ୍ପିଅନସିପ୍ରେ ଓଡ଼ିଆ ଝିଅ ଝିଲି ବେହେରାଙ୍କୁ ରୌପ୍ୟ ପଦକ। ସଂସଦରେ ଉଠିଲା ମମିତା ପ୍ରସଙ୍ଗ, CBI ତଦନ୍ତ ଦାବି କରି ପ୍ରସଙ୍ଗ ଉଠାଇଲେ ସାଂସଦ ସୁରେଶ ପୂଜାରୀ। ଜୟପୁର SDJM କୋର୍ଟରେ NIA ର ଦୁଇଜଣିଆ ଟିମ୍, ଗିରଫ ନକ୍ସଲ ନେତା ଦୁବାସୀକୁ ପଚରାଉଚରା ପାଇଁ ଲୋଡ଼ିଲେ ଅନୁମତି। ମହାନଦୀରେ କମୁଛି ଜଳସ୍ତର, ଜଳ ପ୍ରବାହକୁ ରୋକିବା ପାଇଁ ପ୍ରାୟ 516 ବ୍ୟାରେଜ୍ ନିର୍ମାଣ କରୁଛନ୍ତି ଛତିଶଗଡ଼ ସରକାର। ପୌର ନିର୍ବାଚନ ବିଗୁଲ ବାଜିଲା, ୱାର୍ଡ ସଂରକ୍ଷଣ ତାଲିକା ପ୍ରକାଶ ହେଲା, ଭୁବନ ଓଡ଼ିଶା। ଗୋପାଳପୁରରେ ସ୍ଥାପିତ ହେବ ଗ୍ଲୋବାଲ ସ୍କେଲ ଟେକ୍ନିକାଲ ଆଲୁମିନିୟମ ନାଇଟ୍ରେଟ୍ ପ୍ଲାଣ୍ଟ। ଏକମାତ୍ର ଜୀବିତ ଗ୍ରୁପ୍ କ୍ୟାପ୍ଟେନ ବରୁଣଙ୍କ ଉନ୍ନତ ଚିକିତ୍ସା ପାଇଁ ପଠାଗଲା ବେଙ୍ଗଲୁରୁ, ହୋଇସାରିଲାଣି 3 ଅପରେସନ। ପ୍ରତ୍ୟାହୃତ ହେଲା କୃଷକ ଆନ୍ଦୋଳନ, 11ରୁ ଘରକୁ ଫେରିବେ ଚାଷୀ। ଓମିକ୍ରନ ଚିନ୍ତା, January 31 ପର୍ଯ୍ୟନ୍ତ ଆନ୍ତର୍ଜାତିକ ଯାତ୍ରୀବାହୀ ବିମାନ ଉଡ଼ାଣ ସ୍ଥଗିତ। ଆସନ୍ତା ବର୍ଷ ମାର୍ଚ୍ଚରେ ଆସିବ ଓମିକ୍ରନ ବିକାଶକାରୀ ଟିକା। ଆନୁଷ୍ଠାନିକ ଭାବରେ ବିବାହ ବନ୍ଧନରେ ବାନ୍ଧି ହେଲେ ଭିକି କୌଶଲ ଏବଂ କ୍ୟାଟ୍ରିନା କେଫ୍। ସବୁଠୁ ଶସ୍ତା ମାସିକିଆ ପ୍ଲାନ ଲଞ୍ଚ କଲା ଜିଓ, ମିଳୁଛି ଅନଲିମିଟେଡ୍ ଭଏସ୍ କଲ୍ ସହିତ 2 GB ଡାଟା। ଲିପଷ୍ଟିକ୍ ନା ବନ୍ଧୁକ, ରୋଡ୍ ରୋମିଓଙ୍କୁ ସାବାଡ କରିବ ଲିପଷ୍ଟିକ୍, UP ଯୁବକଙ୍କ ଚମତ୍କାର ଉଦ୍ଭାବନ। 5 ଓଭରରେ 14 ନୂ ବଲ୍ ପକାଇଲେ ବେନ୍ଷ୍ଟୁକ୍, ଅମ୍ପାୟାରଙ୍କ ଉପରେ ଉଠିଲା ପ୍ରଶ୍ନ। ଆସନ୍ତା 11 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ରାଜ୍ୟ ଭାରୋତ୍ତୋଳନ ପ୍ରତିଯୋଗିତା। ବିଜୟ ହଜାରେ ଟ୍ରଫି, ଓଡ଼ିଶାର କ୍ରମାଗତ ଦ୍ୱିତୀୟ ବିଜୟ।